ପ୍ରଚାର ମଇଦାନରେ ଛେଣ୍ଡିପଦା ବିଜେପି ପ୍ରାର୍ଥୀ ଅଗସ୍ତି ବେହେରା ବିଶାଳ ରୋଡ୍ ଶୋ କରିଛନ୍ତି ଏବଂ ଘରେ ଘରେ ବୁଲି ଭୋଟ୍ ଭିକ୍ଷା କରୁଛନ୍ତି। ଆମେ ଅଛୁ ଯୋଉ ବିଜେପି ପ୍ରାର୍ଥୀ ଅଛନ୍ତି ଅଗସ୍ତି ବେହେରାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଅଗଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଏଇଭଳିଆ ଯୋଉ ବିଶାଳ ରାଲି ଦେଖିବାକୁ ମିଳୁଛି, ଏଇ ଯୋଉ ଜନସମୁଦ୍ର ଆପଣଙ୍କ ସହିତ ଯୋଉ ଅଛନ୍ତି, ଆପଣ ଏଇଟା କେମିତି ଦେଖୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଇଏ ହଉଛି ମୋଦି ଲହରୀ। ମୋଦି ଲହରୀ ସାରା ଗାଁ ଗଣ୍ଡା ଗଳିକନ୍ଦିରେ ପୁରା ଚାଲିଛି। ଏ ମୋଦି ଲହରୀ ଆଗାମୀ ଦିନରେ ପୁରା ରୂପାନ୍ତରିତ ହବ ଡବଲ ଇଞ୍ଜିନ ସରକାରରେ। ଆଗାମୀ ଯୋଉ ମେ 25 ଅଛି ଲୋକ ଭୋଟ, ଗୋଟେ ହଉଛି ଆମର ସାଂସଦ ପ୍ରାର୍ଥୀ ମାଟିର ଲଢୁଆ ଓଡ଼ିଶା କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦ୍ମ ଫୁଲରେ ଦେବେ ଏବଂ ମୋଦି ଯିଏ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଏ ବିଶ୍ୱାସ ଅଛି ଲୋକଙ୍କର। ଏବଂ ଆଉ ଗୋଟେ ହଉଛି ଓଡ଼ିଶାରେ ବିଧାନସଭାରେ ବିଶେଷ କରି ଛେଣ୍ଡିପଦା ବିଧାନସଭାରୁ ପ୍ରାର୍ଥୀ ହେଇଛି। ଏଥର ମଧ୍ୟ ଛେଣ୍ଡିପଦା ବିଧାନସଭା ଲୋକମାନେ ସ୍ଥିର କରିସାରିଛନ୍ତି କି ସେମାନେ ପଦ୍ମ ଫୁଲରେ ଭୋଟ ଦେବେ ଏବଂ ଡବଲ ଇଞ୍ଜିନ ସରକାର କରିବେ, ଏ ବିଶ୍ୱାସ ଅଛି। ତେଣୁକରି ମାନେ ଲୋକଙ୍କର ଉତ୍ସାହ ଅଛି। କଣ କହିବେ ଆଜ୍ଞା, ଏଠି ଯୋଉ ବିଧାୟକ ଥିଲେ ସେ ବିଧାୟକ ବିକାଶ କରିଛନ୍ତି ଏ ଅଞ୍ଚଳର ବିକାଶ ବର୍ଷ ଆପଣଙ୍କ ଲଢେଇ, ଆକୁ ଆପଣ କେମିତି? ସେ କିଛି ବିକାଶ ନିଜ ବ୍ୟକ୍ତିଗତ ବିକାଶ କରିଛନ୍ତି, ଲୋକଙ୍କ ବିକାଶ କରିନାହାନ୍ତି, ଲୋକଙ୍କ ବିନାଶ କରିଛନ୍ତି। ସେ ଯେଉଁ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେ ଯୋଉଟା ସମାଜ ବିରୋଧୀ ବ୍ୟବସାୟ, ଗୋଟେ ମଦ ତାଙ୍କର ବ୍ୟବସାୟ, ମୂଳ ବ୍ୟବସାୟ। ଏବେ ସେ ମଦ ପରେ ସେ ଏବେ କରିଛନ୍ତି ଗୋଟେ କାଠ ବ୍ୟବସାୟ ଏବଂ ଜମି। ସେ ଯେହେତୁ ବିଧାୟକ ଥିଲେ, ସେ ସବୁ ଜମି ଦଲାଲି କରିକି ଲୋକଙ୍କର ଯେହେତୁ ଏସ୍ସି ହେବାର ସେ ଗୋଟେ ସୌଭାଗ୍ୟ, ସେ SC/ST ଲୋକଙ୍କ ଜମିକୁ ହଡପ କରିକି ନେଇଛନ୍ତି। ଆଜି ଯଦି ଦେଖିବେ ସେ 1000 crore ମାଲିକ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ଇଡି ବାନ୍ଧିବ ପୁରା ଇଲେକ୍ସନ ସରୁ ସରୁ ଇଡି ତାଙ୍କୁ ବାନ୍ଧିକି ଜେଲରେ ଭର୍ତ୍ତି କରିବ, ଯେମିତି କେଜରିୱାଲକୁ କରିଥିଲେ ସେଇଭଳି ଇଏ ବନ୍ଧା ହେବେ ଏକ୍ସାଇଜ ନୀତିରେ ଏବଂ ଏସବୁ ହବ। ତେଣୁ ବିକାଶ କରିନାହାନ୍ତି, ଏ ବିନାଶ ଲୋକଙ୍କର କରିଛନ୍ତି। ଘରେ ଘରେ ବୋଲି ଯୋଉ ଆପଣ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କର ରିଏକ୍ସନ କଣ ରହୁଛି ଆପଣଙ୍କ ପ୍ରତି? ଦେଖନ୍ତୁ, ଆମେ ଯେତେବେଳେ ଘରକୁ ମୋଦିଜୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଯାଉଛୁ, ଲୋକ ଉତ୍ସାହର ସହ ଲୋକ ଆଶୀର୍ବାଦ କରୁଛନ୍ତି ଯେ ଆମେ ଏଥର ମୋଦିଙ୍କୁ ହିଁ ଦେବୁ, ଏଥର ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ କରିବୁ। ମୋଦିଜୀଙ୍କୁ ତ କେନ୍ଦ୍ରରେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ, ଓଡ଼ିଶାରେ ମଧ୍ୟ ଏବେ ସରକାର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ପରିବର୍ତ୍ତନ ସ୍ୱର ପୁରା ଉଠୁଛି। ତେଣୁକରି ଆଗାମୀ ଦିନେ ପରିବର୍ତ୍ତନ ନିଶ୍ଚିତ, ଡବଲ ଇଞ୍ଜିନ ସରକାର ହବ। ନିହାତି ଇଏ ଥିଲେ ଦେଖୁଥିଲେ ଅଗସ୍ତି ବେହେରା ଯୋଉ ଜୋରସୋର ଭାବରେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଏବଂ ଏହି ଅଞ୍ଚଳରେ ଯାହା ଦେଖାଯାଉଛି ଗୋଟେ ଯୋଉ ବିରାଟ ଯୋଉ ବାଇକ୍ ରାଲି ସହିତ ସେ ଯୋଉ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଏବଂ ଭୋଟ୍ ଭିକ୍ଷା କରୁଛନ୍ତି, ଏଥର ସେ ଯାହା କହୁଛନ୍ତି ପରିବର୍ତ୍ତନର ଲହର ଏହି ଅଞ୍ଚଳରେ ଦେଖାଯାଉଛି। ଯୋଉ ବିଗତ ଦିନରେ ଯୋଉ ଏ ଅଞ୍ଚଳର ଯୋଉ ବିଧାୟକ ଥିଲେ, ବିଧାୟକଙ୍କୁ ସେମାନଙ୍କର ଯୋଉଭଳିଆ ଭାବରେ ସେ ବିଧାୟକଙ୍କର ସ୍କାମ ରହିଥିଲା, ତାଙ୍କ ପ୍ରତି ଯୋଉ ଅଭିଯୋଗ ରହିଥିଲା, ତାଙ୍କ ପ୍ରତି ଯୋଉ ଜନତା ଖପ ଅଛନ୍ତି, ଏଥର ପରିବର୍ତ୍ତନର ଲହର ଏଇଠି ଦେଖାଯାଉଛି ଏବଂ ମୋଦିଙ୍କର ମ୍ୟାଜିକ୍ ଏଇଠି ମଧ୍ୟ ଦେଖାଯିବ ବୋଲି ଅଗସ୍ତି ବେହେରା କହୁଥିଲେ। କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ମଣ୍ଡ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।